ଆରେ କ'ଣ ଖାଉଛ? ତମେ ଭିଡ଼ିଓ କର ନା, ସବୁବେଳେ ଗୋଟେ ଭିଡ଼ିଓ। ମୁଁ ୱେଟ୍ କରିଛି ଭିଡ଼ିଓ କରିବ ବୋଲି ସେଠି, ତମେ ଏଠି। ଭୋକ ଲାଗିଲାଣି ପ୍ରବଳ ଜୋର। ଇଏ ଗୋଟେ ପିଲା, ଆମେ ଯାଇକି ଥିଲୁ ଗୋଟେ ଜାଗାକୁ, ଖାଇକି ଆସିଲୁ ସେଠି, ଫିର ବି ଆସିକି ହେଲାଣି କେତେଟା ହେଲାଣି? ମୋ ପେଟ ଫୁଲିଲାଣି। 7ଟା ହେଲାଣି, ବସିକି ଏଠି କ'ଣ ଖାଉଛୁ ଏକା ସବୁ? ପଖାଳ। ହଁ, କ'ଣ କ'ଣ ଆଇଟମ୍ ଏଇଟା? ଏଇଠୁ କ'ଣ? କିଛି ଆଇଟମ୍ ନାହିଁ, ଏଇଟା ପଖାଳ। ଆଉ? ଆଉ ଏଇଟା ହଉଛି ଛତୁ ଆଳୁ ଭଜା। ଆଉ ଏଇଟା ଦିପହରେ ମା ଘାଣ୍ଟ କରିଥିଲେ। ଆଉ ମେନ୍ ଆଟ୍ରାକ୍ସନ ହଉଛି ଏଇଟା, ବାଇଗଣକୁ ପୁଡା ହେଇଛି, ବିଲାତି ବି ପୁଡା ହେଇଛି, ପିଆଜ, ରସୁଣ, କଞ୍ଚା ଲଙ୍କା, ଏଇଟା ପାଗ ହବ ଆଉ। ବାସ୍ ହେଲା। ଆଉ ବଡି ଭଜା। ବଡ଼ି ଭଜା, ଆଉ ସେଇଟା ପିଆଜ। ପିଆଜ ଆଉ ଏଇଟା ତିନି ଖଣ୍ଡ ପିଆଜ ଏଇଟା। ମତେ ସେକା ପାମ୍ପଡ଼ ଟିକେ ଭଲ ଲାଗେ, ସେଥିପାଇଁ ଆଉ। ହଁ, ତମେ ପରା ଖାଇକି ଆସିଥିଲ। ଖାଇକି ଆସିଲେ ବି ମତେ ଭୋକ ଲାଗିଲାଣି। ମୋ ପେଟ ଟିକେ ତୁରାଣି ନ ପିଇଲେ ମୁଁ ପାଗଲା ହେଇଯିବି। ମତେ ବହୁତ ମାନେ ପଖାଳ ଖାଇତେ ଏତେ ଇଚ୍ଛା ହେଲା ଯେ ମୋ ମୁଣ୍ଡ ଫୁଣ୍ଡ କାମ କଲାନି, ଯେମିତି ଖାଲି ଘରେ ଯାଇଥିଲେ ମାନେ ଇଏ ସହ ଖାଇଦେବି, ମାନେ କିସ କୁହନି? କଂସା ସହ ଖାଇଦଉ। ମାନେ ଡିକ୍ଚି ସହ ଖାଇଦେବି। ଡେକ୍ଚି ସହ ସେଇଭଳିଆ। ଖାଇଦଉ। ମାନେ ଏତେ ମାନେ ବେଳେ ବେଳେ ବାହାରକୁ ବାହାରି ଖରାର ଯେତେ ବି ଇଚ୍ଛା ହେଲେ ଘର ତୋରାଣିଟା ଖାଇତେ ଯେତେ ଇଚ୍ଛା ହୁଏ, ତ ବାହାରେ ଯେତେ ବି ହୋଟେଲର ଖାଇତେ ତ ଶାନ୍ତି ଲାଗେନି। ହଉ। ଲଙ୍କାଟା ଦଳାଯିବ ଆଉ। କଞ୍ଚା ଲଙ୍କାଟା ଧରିକି ଗୋଟେ ପାଗ ହଉଛି ଏ ବୋଲେ କି ପାଗଟି ଏତେ ସୁନ୍ଦର ବାସୁଛି, ଆହା ଓହୋ। ରସୁଣ ଖଣ୍ଡେ ବି ଅଛି। ଖାଇବ କି? ନାଇଁ ନାଇଁ, ତମର ଖା। ଖାଇବ ତ, ଆସ। ରସୁଣ ଅଛି ଆମ ବାରିପଦାର ଖନ୍ଦାଶାଳରେ ଇଏ ଅଛି। ଆଉ କାହାକୁ ରସୁଣ ନାହିଁ। ଆମ ବାରିପଦା ଖନ୍ଦାଶାଳ ରେ ଇଏ ଆଇଟମ୍ ହଉଛି, ଆସନ୍ତୁ ଖାଇବେ। ପଖାଳଟେ ଅଛି, ପାମ୍ପୁଡ଼ଟେ ଅଛି। ଏଇଟା ଇଏ ଅଛି। ପାଗ। ଆଉ ଛତୁ ଆଳୁ ଭଜାଟେ ଅଛି, ଘାଣ୍ଟଟେ ଅଛି। ଆଉ ହଉ, ଖାଇଯାଅ ଖାଇଯାଅ, ମନ ଦେଇ ଖାଇଯାଅ, ତାପରେ କଥା ଆଉ ହେଲା। ବା, ଗୁଡ୍ ଲକ୍।